ନମସ୍କାର ମ୍ୟାଡାମ ମୁଁ ରୋହିତ କହୁଛି କଣ୍ଟ୍ରୋଲ ରୁମ୍ ରୁ ନମସ୍କାର ରୋହିତ କଣ ହେଲା ଗୋଟେ ଏମର୍ଜେନ୍ସି ଫିଡର ଟ୍ରିପ୍ କରିଛି ମ୍ୟାଡାମ ଆଚ୍ଛା କୋ ଫିଡର ଟ୍ରିପ୍ କରିଛି ୟୁନିଟ୍ ଏଟ୍ ଫିଡର ମ୍ୟାଡାମ ଆଚ୍ଛା ଦେଖ ହସ୍ପିଟାଲ ସପ୍ଲାଇ ଅଛି କି ନାହିଁ ଆଉ କଣ ଫଲ୍ଟ ହେଇଛି ଟିକେ ଚେକ୍ କର ପେଟ୍ରୋଲ ଇଞ୍ଜିନ୍ ଯାଇଛି ମ୍ୟାଡାମ ଚେକ୍ କରିବା ପାଇଁ ଆଚ୍ଛା ଆପଣ ଆସୁଛନ୍ତି ମ୍ୟାଡାମ ମୁଁ କଣ୍ଟ୍ରୋଲ ରୁମ୍ ରେ 15 ମିନିଟ୍ ରେ ପହଞ୍ଚୁଛି ଠିକ୍ ଅଛି ମ୍ୟାଡାମ ଆରେ କଣ ହେଲା ଅଫିସରେ କିଛି ହେଲା କି କିଛି ନାହିଁ ମୁଁ ଗୋଟେ ହସ୍ପିଟାଲ ଫିଡର ଟ୍ରିପ୍ କରିଯାଇଛି ପୁରା କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିଥିଲା ମୋତେ ଇମିଡିଏଟଲି ଯିବାକୁ ପଡ଼ିବ ଏତେ ସକାଳୁ କ'ଣ କରିବା କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିଛି ଏମର୍ଜେନ୍ସି ଅଛି ଯାହା ହେଲେ ମୋତେ ଯିବାକୁ ପଡ଼ିବ ଖାଇବା ରେଡି କରିଦେଇଛି ତାକୁ କହିଦେବୁ